ମୁଁ 1949 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲି। ସେତେବେଳେ ଆମକୁ ଦାୟିତ୍ୱ ଦିଆହେଇଥିଲା ଗ୍ରାମମାନଙ୍କରେ ସବୁ ବୁଲି ଲୋକମାନଙ୍କୁ ବ୍ରିଟିଶ ସରକାର ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିବା ପାଇଁ ଲୋକଙ୍କୁ ବହୁତ ବୁଝାବୁଝି କରୁଥିଲି। ତାପରେ ଥାନାରେ ଗୋଟେ ଜାଗାରେ ଦିନେ ରାସ୍ତା ଅବରୋଧ କରିଥିଲୁ, ଥାନା ବାବୁ ଆମକୁ ଆଣି ଥାନାରେ ପୁରେଇଲେ। ଆମେ ସେଦିନ ଆମର ଯେଉଁ ସାଙ୍ଗ ଭାଇମାନେ ଥିଲେ ଉତ୍ତ୍ୟକ୍ତ ହୋଇ ଥାନାକୁ ପୁଡ଼ିବେ ବୋଲି ଉଦ୍ୟୋଗ କରିଥିଲେ, ଗୋବିନ୍ଦପୁର ଥାନା। ସେତେବେଳେ ମୁଁ ଗୋଟେ ଚେୟାରରେ ବସିଥିଲି, ସେ ଚେୟାର ଉପରକୁ ଜଣେ କନଷ୍ଟେବଳ ମୋତେ ପେଲି ଦେଲା। ପେଲି ଦେବାରୁ ସେଠି ଗୋଟିଏ ଗଛ ଥିଲା, ସେ ଗଛ ଡାଳଟା ଭାଙ୍ଗି ଯାଇଥିଲା। ସେ ଡାଳଟା ଏଠି ପଡ଼ିକି ମୋର ଏ ଗୋଡ଼ଟା ଏଠି ଚିହ୍ନ ଅଛି, ଦେଖନ୍ତୁ ରକ୍ତ ଧାର ଧାର ବୋହୁଥାଏ। ଗୋଟେ ପାହାଡ଼ ଦେଲେ ଯାଇ ଆଙ୍ଗୁଠା ବି ଫାଟି ଯାଇଥାଏ। ସେତେବେଳେ ମୋର ଆଉ ଉପାୟ କିଛି ନାହିଁ, ଲୋକମାନେ ଉତ୍ତ୍ୟକ୍ତ ହୋଇ ଗୋଟେ ଲୋକ ଆମର ବି ସାଙ୍ଗ ଭାଇ ସେ ତା ଗାମଛାଟାକୁ ଚିରିକି ମୋ ଏ ଗୋଡ଼ରେ ବାନ୍ଧିଦେଲା। ବାନ୍ଧିବା ପରେ ଯେତେବେଳେ ସେ ଘରଟା ଥାନା ଅଫିସଟା ପୋଡ଼ି ଦେବାକୁ ଯେତେବେଳେ ଚେଷ୍ଟା କଲେ ସେତେବେଳେ ଲାଠି ଚାର୍ଜ ହୋଇଗଲା। ନିଆଁ ଲଗେଇକି ଗୋଟେ ଗାମଛା ଦେହରେ ପକେଇ ଦେଇଥିଲି ଚାଳ ଉପରକୁ, ଲାଠି ଚାର୍ଜ ହୋଇଗଲା। ତେଣୁ ଆମେ କିଏ କୁଆଡ଼େ ଜୀବନ ବିକଳରେ ଦୌଡ଼ିକି ସବୁ ଗଲେ ଭାରି। ଏମିତି ମୋ ଜୀବନରେ ବହୁତ ଦୁଃଖ ଦୁର୍ଦ୍ଦଶା ଆମେ ସହିଛୁ। ଥରେ ଗୋଟାଏ ଝାରପଡ଼ାରେ ସର୍ବାଣୀ ସେନଗୁପ୍ତ ଥିଲେ, ସେ ସ୍ୱାଧୀନତା ସଂଗ୍ରାମୀ, ଦିନେ ଆମକୁ ମିଟିଂ ଡକେଇଥିଲେ। ଆମେ ମିଟିଂକି କେତେବେଳେ ଜଣ ଉପସ୍ଥିତ ହୋଇଛୁ, ଆମର ବାଗଲପୁର ହାତଖଣ୍ଡି ଗୌରାଙ୍ଗ ଆଉ ବହୁତ ଆମର ଥିଲେ 12-14 ଜଣ ଆମେ ଉପସ୍ଥିତ ହୋଇଛୁ। ହଠାତ୍ ଗୋଟାଏ ଲୋକ ଆସି କହିଲା, ସେତେବେଳେ ତ ରାସ୍ତାଘାଟର କିଛି ସୁବିଧା ନଥାଏ, ପୁଲିସମାନେ ସେ ଯେଉଁ ଡାଇନମା ସାଇକେଲରେ ଡାଇନମା ଲାଗିଥାଏ, ସେ ଡାଇନମା ଆଲୁରେ ସେ ଯାଉଛନ୍ତି। ଗୋଟେ ଲୋକ କହିଲା, ଏ ଗୋଟେ ଡାଇନମା ଆଲୁରେ ସାଇକେଲରେ କିଏ ଆସିଲା, ସେଠି ଅଟକି ଯାଇଛି। ତେଣୁ ସେ ଯେମିତି ଆମେ କହିଛି ଆମକୁ ଜୀବନ ବିକଳରେ ଆମେ ସବୁ ଦୌଡ଼ି ଧାଡ଼ିକି ଗୋଟେ ଗଲି ଭାରି। ସେତେବେଳକୁ 7:30 ସନ୍ଧ୍ୟାବେଳେ ହେବ, ଆମେ ସେଠିକି ନଦୀ ପଠା ନଈ କୂଳଟା ଦେବୀ ନଦୀ କୂଳଟା ସେ ପଠା ଦିହରେ ବହୁତ ଖରି ଗଛ ଗୁଡ଼ାକ ଉଠୁଥିଲା, ମୁଁ ତାରି କରେ ଲୁଚିକି ରହିଗଲି। ଯିଏ ଯୁଆଡ଼େ ଗଲେ ମୁଁ ଦୌଡ଼ିକିରି ଆସିକି ସେ ନଈ କୂଳେ କୂଳେ ରାତି 11 ବେଳେ ଘରେ ଆସି ପହଞ୍ଚିଲି। ଏମିତି ବହୁତ ଆମ ଜୀବନରେ ଭୋଗିଛୁ, ମାଡ଼ ଗାଡ଼ି ଖାଇଛୁ, ନିର୍ଯାତିତ ବି ହୋଇଛୁ। ସେତେବେଳେ ଆମକୁ ଗୋଟାଏ ଶିକ୍ଷା ଦିଆଯାଇଥାଏ ଯେ ତୁମକୁ ଯଦି କୌଣସି ପୁଲିସ ଅଫିସର ବା କେହି ତୁମକୁ ପଚାରନ୍ତି, ତୁମର ନିଜର ପରିଚୟ କେବେ ଦେବ ନାହିଁ। ତୁମେ ସବୁବେଳେ ସେ ତୁମଠୁ ନିଜର ପରିଚୟ ପାଇଲେ ଅସୁବିଧା ହେବ। ତୁମେ ସେ ଯଦି ପଚାରନ୍ତି ତୁମ ଘର କେଉଁଠି କି ତୁମର ବାପା ନାଁ କ'ଣ, ତୁମେ ତାଙ୍କୁ କହିବ ମୋର ଘର ଓଡ଼ିଶାରେ, ମୋର ବାପା ମା ହେଉଛନ୍ତି ଭାରତରେ, ଭାରତ ମାତା, ମୋର ମା ହେଉଛି ବାପା ମା ହେଉଛନ୍ତି ଭାରତ ମାତା, ମୋ ଘର ଓଡ଼ିଶାରେ, ପ୍ରକୃତ ତଥ୍ୟ କେବେ ଦେବ ନାହିଁ। ଏମିତି ବହୁତ ନିର୍ଯାତିତ ହୋଇଛୁ, ଆଉ ମହାତ୍ମାଙ୍କ ସାଙ୍ଗରେ ବି ଆମେ ଇଏ ଅଛି, ମହାତ୍ମା ସାଙ୍ଗରେ, ବିଜୁ ପଟ୍ଟନାୟକ ସାଙ୍ଗରେ, ହରିକୃଷ୍ଣ ମହତଙ୍କ ସାଙ୍ଗରେ, ଆଉ ରାଧାକୃଷ୍ଣ ବୋଷ ଆମ ମାମୁଘର ଗାରକେଶନଗର ତାଙ୍କ ସାଙ୍ଗରେ ମୁଁ ବହୁତ ଲୋକଙ୍କ ସାଙ୍ଗରେ ବି ମିଶିଛି, ଯାହା ହଉ ଆଜି ପର୍ଯ୍ୟନ୍ତ ଏମିତି ଚାଲିଛି ଆଉ। ଏମିତି ବହୁତ ଅସୁବିଧାର ସମ୍ମୁଖୀନ ହୋଇଛୁ।